ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲ୍ ଲକିସ୍ କିଚେନ୍ ରୁମ୍କୁ ସ୍ୱାଗତ କରୁଛି। ଆଜି ଆମେ ପ୍ରସ୍ତୁତ କରିବା ପାଳଙ୍ଗ ଶାଗ ବୁଟ ଡାଲି ତରକାରୀ। ତ ଆଶା କରୁଛି ଆପଣମାନଙ୍କୁ ମୋ ରେସିପି ନିଶ୍ଚିନ୍ତ ଭଲ ଲାଗିବ। ଯଦି ଭଲ ଲାଗିବ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ ଓ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରନ୍ତୁ ଓ ଅଲ୍ ଘଣ୍ଟି ଦବାନ୍ତୁ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ପ୍ରଥମେ ତ ମୁଁ ଏଠି ବୁଟ ଡାଲିକୁ 4-5 ଘଣ୍ଟା ଆଗରୁ ପାଣିରେ ଭିଜେଇକି ରଖିଛି। ଦେଖନ୍ତୁ ଏଠି ବୁଟ ଡାଲି ଭଲସେ ଭିଜି ଯାଇଛି। ଏଠି ମୁଁ 2 ବିଡ଼ା ପାଳଙ୍ଗ ଶାଗକୁ ନେଇଛି। ଏହାକୁ ମୁଁ ପ୍ରଥମେ ଭଲସେ ଧୋଇ ଦେଇଛି, ତାପରେ ଛୋଟ ଛୋଟ ଆକାରରେ କାଟିକି ନେଇଛି। ଆପଣ ଆପଣଙ୍କ ହିସାବରେ ପାଳଙ୍ଗ ଶାଗ ମଧ୍ୟ ବ୍ୟବହାର କରିପାରିବେ। ତେବେ ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପକୁ ଯିବା। ତେବେ ଚାଲନ୍ତୁ ପ୍ରଥମେ ଗୋଟେ ପ୍ରେସର କୁକର୍ ନେବା। ଏବେ ଏଥିରେ ଭିଜେଇ ରଖିଥିବା ବୁଟ ଡାଲିକୁ ଦେବା। ମୁଁ ଏଠି 200 ଗ୍ରାମ ବୁଟ ଡାଲିକୁ ଭିଜେଇକି ରଖିଥିଲି। ଆପଣ ଆପଣଙ୍କ ହିସାବରେ ବୁଟ ଡାଲି ବ୍ୟବହାର କରିପାରିବେ। ଏବେ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେବା। ଏବେ ଏଥିରେ ଗୋଟେ ଚାମଚ ଲୁଣ ଦେବା। ମୁଁ ଗୋଟେ ଛୋଟ ଚାମଚର ଲୁଣ ନେଇଛି, ଆପଣ ଆପଣଙ୍କ ହିସାବରେ ଲୁଣ ବ୍ୟବହାର କରିପାରିବେ। ଏବେ ଏଥିରେ ଅଧ ଚାମଚ ହଳଦୀ ପାଉଡ଼ର ପକାଇବା। ଏବେ ପ୍ରେସର ଲିଡ଼୍ ଦେଇକି ଏହାକୁ ଗ୍ୟାସ୍ ଉପରେ ବସାଇଦେବା 2-3ଟା ହୁଇସିଲ୍ ଆସିବା ଯାଏଁ। ଏବେ 2-3ଟା ହୁଇସିଲ୍ ଆସିଗଲାଣି। ଆମେ ଏବେ ଲିଡ଼୍ ଖୋଲିଦେବା। ଏବେ ଦେଖନ୍ତୁ ଏଠି ବୁଟ ଡାଲି ଭଲସେ ସିଝି ଯାଇଛି। ଏଠି ବେଶୀ ବୁଟ ଡାଲିକୁ ସିଝେଇବେନି, ତ ଏହାକୁ ତଳକୁ ଓହ୍ଲେଇ ଦେବା। ତେବେ ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପକୁ ଯିବା। ଏବେ ଗ୍ୟାସ୍ ଉପରେ ଗୋଟେ କରେଇ ବସେଇବା। ଏବେ କରେଇ ତାତିଗଲାଣି। ଏବେ 2ରୁ 3 ଚାମଚ ଆମେ ରିଫାଇନ୍ ତେଲ ପକାଇବା। ଏଠି ମୁଁ 2ଟା ପିଆଜକୁ ଛୋଟ ଛୋଟ ଆକାରରେ କାଟିକି ନେଇଛି। ଏବେ ଆମେ ତେଲରେ ପିଆଜ ପକାଇବା। ଏବେ 2ରୁ 3 ମିନିଟ୍ ଯାଏଁ ପିଆଜକୁ ଭଲସେ ଭାଜିବା। ଏବେ ଦେଖନ୍ତୁ ପିଆଜର କଲର୍ ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି। ମୁଁ ଏଠି ଗୋଟେ ଟମାଟୋକୁ ନେଇଛି କାଟିକି। ଏବେ ଆମେ ଏଥିରେ ଟମାଟୋକୁ ପକାଇବା ଓ 2ରୁ 3 ମିନିଟ୍ ଯାଏଁ ଏହାକୁ ଭଲସେ ଗୋଳେଇ ଦେବା। ଏବେ ଏଥିରେ ମୁଁ 2 ଚାମଚ ଅଦା ରସୁଣ ପେଷ୍ଟ ପକାଇଛି। ଏବେ ଏହାକୁ ଭଲସେ ଗୋଳେଇ ଦେବା। ଏଥିରେ ଆମେ ଲୁଣ ପକାଇବା। ମୁଁ ଛୋଟ ଚାମଚରେ 1 ଚାମଚ ଲୁଣ ପକାଇଛି। ଯେହେତୁ ମୁଁ ଆଗରୁ ଫାଳ ବୁଟ ସିଝିଲା ବେଳେ ଲୁଣ ବ୍ୟବହାର କରିଥିଲି, ଆପଣ ଆପଣଙ୍କ ହିସାବରେ ଲୁଣ ବ୍ୟବହାର କରିପାରିବେ। ଏବେ 1 ଚାମଚ କାଶ୍ମୀରୀ ଚିଲି ପାଉଡ଼ର ପକାଇବା। ଏବେ 1 ଚାମଚ ଜିରା ପାଉଡ଼ର ପକାଇବା। 1 ଚାମଚ ଧନିଆ ପାଉଡ଼ର ପକାଇବା। 1 ଚାମଚ ଚିକେନ୍ ମସଲା ପାଉଡ଼ର ପକାଇବା। ଆପଣ ଚାହିଁଲେ ସବଜି ମସଲା ପାଉଡ଼ର ବି ବ୍ୟବହାର କରିପାରିବେ, ନହେଲେ ତ ସ୍କିପ୍ କରିପାରିବେ। ଏବେ ଏହାକୁ ଭଲସେ ଗୋଳେଇ ଦେବା 2ରୁ 3 ମିନିଟ୍ ଯାଏଁ। ଏବେ ଏଥିରେ ଅଳ୍ପ ପାଣି ଦେଇ ଏହାକୁ 3-4 ମିନିଟ୍ ଯାଏଁ ଭଲସେ କଷିବା, ଯେମିତି ମସଲାର କଞ୍ଚା ବାସ୍ନା ନ ରହିବ। ଏବେ କଭର୍ ଦେଇ 2ରୁ 3 ମିନିଟ୍ ଯାଏଁ ତାକୁ ଛାଡ଼ିଦେବା। ଏବେ 2ରୁ 3 ମିନିଟ୍ ହେଇଗଲାଣି। ଆମେ ଏବେ କଭର୍ କାଢ଼ିଦେବା। ଦେଖନ୍ତୁ ଏଠି ମସଲା ଭଲସେ କଷି ହେଇଗଲାଣି। ମସଲାରୁ ମଧ୍ୟ ତେଲ ଛାଡ଼ିଗଲାଣି। ଏବେ ଏଥିରେ ଆମେ କାଟିକି ରଖିଥିବା ପାଳଙ୍ଗ ଶାଗକୁ ପକାଇବା। ଏହାକୁ ଭଲସେ ଗୋଳେଇ ଦେବା। ଏବେ ଗୋଟେ କଭର ଘୋଡ଼େଇକି 2ରୁ 3 ମିନିଟ୍ ଯାଏଁ ଛାଡ଼ିଦେବା। ଏବେ 2ରୁ 3 ମିନିଟ୍ ହେଇଗଲାଣି, ଆମେ ଏବେ କଭର କାଢ଼ିଦେବା। ଏବେ ଏହାକୁ ଟିକେ ସମୟ ଗୋଳେଇ ଦେବା। ଦେଖନ୍ତୁ ଶାଗ ଭଲସେ ଏଠି ମସଲା ସହିତ ଭାଜି ହେଇଯାଇଛି। ଏବେ ଏଥିରେ ଆମେ ସିଝେଇକି ରଖିଥିବା ଫାଳ ବୁଟକୁ ପକାଇବା। ଏବେ ଏହାକୁ ଭଲସେ ଗୋଳେଇ ଦେବା। ଏବେ ଗୋଟେ କଭର ଘୋଡ଼େଇକି 4ରୁ 5 ମିନିଟ୍ ଯାଏଁ ଫୁଟିବା ପାଇଁ ଛାଡ଼ିଦେବା। ଏବେ 4ରୁ 5 ମିନିଟ୍ ହେଇଗଲାଣି, ଆମେ ଏବେ କଭର କାଢ଼ିଦେବା। ଏବେ ଦେଖନ୍ତୁ ଏବେ ପାଳଙ୍ଗ ଶାଗ ଓ ବୁଟ ଡାଲି ତରକାରୀ ହେଇଯାଇଛି। ଆମେ ଏବେ ଏଥିରେ 1 ଚାମଚ ଗରମ ମସଲା ପାଉଡ଼ର ପକାଇବା। ଓ ଅଳ୍ପ ଧନିଆ ପତ୍ର ପକାଇବା। ଏବେ ଏହାକୁ ଭଲସେ ଗୋଳେଇ ଦେବା। ତେବେ ଚାଲନ୍ତୁ ଆମେ ଏଥିରେ ତଡ଼କା ଦେବା। ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସାଇବା। ଏବେ ପ୍ୟାନ୍ରେ 2 ଚାମଚ ରିଫାଇନ୍ ତେଲ ପକାଇବା। ଏବେ ତେଲ ତାତିଗଲାଣି, ଆମେ ଏବେ ଏଥିରେ 1 ଚାମଚ ଜିରା ପକାଇବା। ଜିରା ଏବେ ଫୁଟିଗଲାଣି। ଏବେ ଏଥିରେ 2ଟା ଶୁଖିଲା ଲଙ୍କା ପକାଇବା। ଏବେ ଏହାକୁ ଟିକେ ସମୟ ଗୋଳେଇ ଦେବା। ଏବେ ଏଥିରେ 1 ଚାମଚ କାଶ୍ମୀରୀ ଚିଲି ପାଉଡ଼ର ପକାଇବା। କାଶ୍ମୀରୀ ଚିଲି ପାଉଡ଼ର ପକାଇବା ଦ୍ୱାରା ଭଲ କଲର୍ ଆସିଥାଏ। ଏବେ ଏହାକୁ ନେଇକି ଚାଲନ୍ତୁ ଆମେ ପାଳଙ୍ଗ ଶାଗ ବୁଟ ଡାଲି ତରକାରୀରେ ଦେବା। ଏବେ ଏହାକୁ ଭଲସେ ଗୋଳେଇ ଦେବା। ତଡ଼କା ଦେବା ଦ୍ୱାରା ପାଳଙ୍ଗ ଶାଗ ବୁଟ ଡାଲିର ସ୍ୱାଦ ବହୁତ ଭଲ ଆସିଥାଏ। ଆପଣ ଚାହିଁଲେ ତଡ଼କା ଦେଇପାରିବେ, ନହେଲେ ତ ଆପଣ ସ୍କିପ୍ କରିପାରିବେ। ଏବେ ଚାଲନ୍ତୁ ଆମେ ଏହାକୁ ଗୋଟେ ପ୍ଲେଟ୍ରେ ସର୍ଭ କରିବା। ଏବେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯାଇଛି ପାଳଙ୍ଗ ଶାଗ ବୁଟ ଡାଲି ତରକାରୀ। ଆପଣ ଏହି ପାଳଙ୍ଗ ଶାଗ ବୁଟ ଡାଲି ତରକାରୀକୁ ରୁଟି, ପରଟା ବା ଭାତ ସହିତ ଖାଇପାରିବେ। ଆପଣମାନେ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ ଓ ନିଜର ମତାମତ କେମିତି ହେଇଛି କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆପଣମାନେ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।